ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିବା ଏକମାତ୍ର ଓଡ଼ିଆ ପ୍ରାଣ ଏବଂ 5 ଲକ୍ଷ ଟଙ୍କାର ଯେଉଁ ରାଶି ପାଇଥିଲେ, ସେ ରାଶି ଓଡ଼ିଆ ଭାଷାର ବିକାଶ ପାଇଁ ମଧ୍ୟ ଏ ଜାତିକୁ ଉତ୍ସର୍ଗ କରିଦେଇ ଏଠି ଶାସ୍ତ୍ରରେ କୁହାଯାଇଛି, କୀର୍ତ୍ତି ହି ଅକ୍ଷର ସମ୍ବନ୍ଧା ସ୍ଥିରା ଭବତି ଭୂତଳେ। ଅକ୍ଷର ସମସ୍ତେ ଜାଣିଛନ୍ତି, କଥା ସମସ୍ତେ କହୁଛନ୍ତି, କିନ୍ତୁ ବାଗେଇ ବନେଇ କହିବା ଯେମିତି ଅନ୍ୟମାନଙ୍କର ହୃଦୟ ପ୍ରବେଶ କରେ, ତାକୁ ପୁଣି ସଜେଇ ଲେଖିବା, ତାହା ସବୁଦିନ ପାଇଁ ସ୍ଥିର ହୋଇଯାଏ। ଗୋଟିଏ ଦୃଷ୍ଟିରୁ ଆରମ୍ଭ କରୁଛି, ଗୋଟିଏ ବାକ୍ୟ। ଥରେ ଅର୍ଜୁନ ଶ୍ରୀକୃଷ୍ଣ ଦୁଇ ଜଣ କଥା ହେଲା ବେଳେ ପଚାରିଲେ, ଏମିତି ଗୋଟିଏ ବାକ୍ୟ କୁହ ଯାହା ଦୁଃଖ ବେଳେ କହିଲେ ବି ଭଲ ଲାଗିବ, ସୁଖ ବେଳେ କହିଲେ ବି ଭଲ ଲାଗିବ। ସେ କହିଲେ, ଗୋଟିଏ ବାକ୍ୟ କାନ୍ଥରେ ଲେଖିଦିଅ, ଏ ସମୟ ସର୍ବଦା ରହିବ ନାହିଁ। ଦୁଃଖ ସମୟରେ ଦେଖିଲେ ବି ଆପଣ କହିବେ, ଏ ସମୟ ସର୍ବଦା ରହିବ ନାହିଁ, ୟା ପରେ ସୁଖ ଆସିବ। ସୁଖ ବେଳେ ଯେତେବେଳେ ବିଭୋର ହଉଛନ୍ତି, ସେତେବେଳେ ଆପଣ ଦେଖିବେ, ଏ ସମୟ ସର୍ବଦା ରହିବ ନାହିଁ। ଆପଣ ପୁଣି ପୂର୍ବାବସ୍ଥାକୁ ଫେରି ଆସିବେ। ଅନ୍ତତଃପକ୍ଷେ ଆପଣ ଗର୍ବ ଅହଙ୍କାର କରିବେ ନାହିଁ। ଏମିତି ଗୋଟିଏ ଗୋଟିଏ ଲେଖା ବହୁ ଲୋକଙ୍କୁ ଆକର୍ଷଣ କରେ, ଯାହା ଉପେନ୍ଦ୍ର ବାବୁ କହୁଥିଲେ। ବହୁ ଲୋକ ନିଜକୁ ନିରାଶ କରୁଥିଲା ବେଳେ ଗୋଟିଏ ଗୋଟିଏ ବାକ୍ୟ ତାଙ୍କୁ ପୁଣି ଆଶାବାଦୀ କରେଇଦିଏ। ଜଣେ ଲୋକ ମୃତ୍ୟୁକୁ ଯାଉଥିଲା, ଯେମିତି କଥା କହୁଥିଲେ ସେ, ତେଣୁ ତୁ ଗୋଟେ କାମ କରିଦେ, ଦୁଇଟା ଆଖି ଦେଇଦେ, ତତେ ସେ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ। କହିଲା, ମାନେ ମୋ ଯୋଡ଼ିଏ ଆଖିର ଦାମ 100 ସ୍ୱର୍ଣ୍ଣ ମୁଦ୍ରା? କେଡ଼େ କେଡ଼େ କେତେ ଟଙ୍କା ହବ? କହିଲା, ଆଉ ମୋର ଯୋଉ ମୋ ଶରୀରର ଆଉ କୋଉ କୋଉ ଅଂଶ ଗୁଡ଼ା କେତେ ଟଙ୍କା ହେଇପାରିବ? କହିଲା, ହବ, ତୋର କିଡନୀଟା ଏମିତି 10 କୋଟି ହବ, ହାତଟା 50 ଲକ୍ଷ ହବ, ଗୋଡ଼ଟା 3 ଲକ୍ଷ। କହିଲା, ଆରେ, ମୋ ଶରୀରଟାର ମୂଲ୍ୟ ଏତେ? ଆଉ ତାହେଲେ ମୁଁ ମରିବି କାହିଁକି? କହିଲା, ନିଜକୁ ଯେ ବନ୍ଧ୍ୟା ଭାବନ୍ତି, ସେଇମାନେ ହିଁ ମରନ୍ତି। ଯେଉଁମାନେ ନିଜକୁ ପ୍ରସୂତି ବୋଲି ଭାବନ୍ତି, ସେମାନେ ପ୍ରସବ କରି ଅନ୍ୟମାନଙ୍କୁ ଉତ୍କର୍ଷ କରନ୍ତି। ତେଣୁ ଚେଷ୍ଟା କରନ୍ତୁ ନିଜ ଜୀବନରେ ଆମେ ଅନ୍ୟକୁ କ'ଣ ଦବା। ବହୁ ଲୋକଙ୍କ ଦାନରେ ପାଇଛେ, ଅନ୍ୟକୁ କ'ଣ ଦବା? ସାହିତ୍ୟ କହିଲେ କେବଳ ଖାଲି ପ୍ରବନ୍ଧ କବିତା ବୁଝନ୍ତୁ ନାହିଁ। ସାହିତ୍ୟ କହିଲେ ହିତ ସହିତ, ବର୍ତ୍ତମାନ ସାହିତ୍ୟ ସବୁ, ଆପଣମାନେ ସାହିତ୍ୟ ଲୋକ, ଆପଣଙ୍କୁ କ'ଣ ବୁଝେଇବି? ହିତ ତିନିଟି କ୍ଷେତ୍ରରେ ହୁଏ। ସମାଜରେ ଯେଉଁ ଅଜ୍ଞାନ ଚାଲିଛି, ଯୋଉଟା ବେଶୀ ମୁଁ ପଢିଛି, ଆପଣଙ୍କର ଉତ୍କର୍ଷର ଉତ୍କଣ୍ଠା, ସବୁ ତ ସମୀକ୍ଷା କରିବା ସମ୍ଭବପର ନୁହେଁ। ମୁଁ ଅନେକ ସ୍ତମ୍ଭ ପଢିଛି, ବହୁ ସ୍ତମ୍ଭକାର ମାନଙ୍କର ସ୍ତମ୍ଭ ପଢେ। ଇଏ ଗୋଟେ ଅଭ୍ୟାସ ମୋର, କାରଣ ସେଥିରୁ ମୋର କିଛି ଉପାଦାନ ମିଳେ। ମାନେ ଆମେ କିଛି ଗଳ୍ପ ପାଉ, କିଛି କଥା କହୁ ଶିଖିବା ପାଇଁ। ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଯେହେତୁ ଶିଖୁଛୁ, ଅନେକ ଲୋକମାନଙ୍କର ଅନେକ ଅଭିଜ୍ଞତା ଆମକୁ ମଧ୍ୟ ସେମିତି ପ୍ରଭାବିତ କରେ। ସମାଜରେ ଯେଉଁ ଅଜ୍ଞାନ, ଅନ୍ୟାୟ, ଅଭାବ ତିନିଟି ମାତ୍ରାରେ ଚାଲିଛି, ମୁଁ ସାହିତ୍ୟିକ ଲୋକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଲେଖନୀ ଚାଳନା କରୁଛନ୍ତି, ଲେଖନୀ ଚାଳନା କଲାବେଳେ ଗୋଟିଏ କଥା ଆପଣ ଚିନ୍ତନ କରିଥିବେ। ଆଜିର କେତେକ, ଟିକେ କ୍ଷମା କରିବ, ମୁଁ ନିର୍ଦ୍ଦିଷ୍ଟ କାହାକୁ କହୁନାହିଁ, ଆପଣଙ୍କୁ କବିକୁ ବିଭିନ୍ନ ପ୍ରକାର କଥାକୁ ଯେଉଁମାନେ ପ୍ରତିବାଦ କରନ୍ତି ନାହିଁ, ଭୀଷ୍ମ ହେଇ ଯେଉଁମାନେ କେବଳ ନୀରବରେ ବସ୍ତ୍ରହରଣ ଦେଖନ୍ତି, କିନ୍ତୁ କବି ହୃଦୟ ସେତେବେଳେ ତାର କଲମ ବଲମର କାମ କରେ। ସେ ବଲମ ଭଳି ଅନ୍ୟମାନଙ୍କର ହୃଦୟକୁ ଆଘାତ ଦେଲା ଭଳି ଲେଖନୀ ମୁନରେ ଲେଖେ। କିନ୍ତୁ କ୍ଷମା ଚାହୁଁଛି, ଅନେକ ଲେଖକ ଆଜି ବୋଧେ ନିଜର କଲମଟାକୁ ବଲମ ନ କରି ମଲମ ମାରୁଛନ୍ତି କେବଳ ପୁରସ୍କାର ପାଇଁ। ଦୁଃଖ ଲାଗୁଛି ଆଜ୍ଞା, କଣ କରିବା? ଆପଣଙ୍କ ପାଖରେ ପ୍ରଭୁ ସେ କ୍ଷମତା ଦେଇଛି, ଆପଣ ଅନ୍ୟମାନଙ୍କର ହୃଦୟକୁ ଆକର୍ଷଣ କରିବେ ନିଶ୍ଚିତ। ଏ ଶବ୍ଦ ଆପଣଙ୍କୁ ନେବ, ସେ ଶବ୍ଦ ରାଶି ଅନ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବ। କିଏ କରିବ ଏ କଥା? ଆପଣ କରିବେନି ତ କିଏ କରିବ? ଇଏ ପଥ କଣ୍ଟକିତ, ଆପଣଙ୍କ ପଥ ସରଳ ବୋଲି ଭାବନ୍ତୁ ନାହିଁ। ସେଥିପାଇଁ କୁହାଯାଇଛି, ଉତ୍ତିଷ୍ଠତ ପ୍ରାପ୍ୟତ ପ୍ରାପ୍ୟ ବରାନ, ଉପତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ଖୁରସ୍ୟ ଧାରା। ଏ ରାସ୍ତା ହେଉଛି ଖୁରର ଧାର। ପୁଣି କେମିତି ଖୁରର ଧାର? ନିଶିତ ଦୂରତ୍ୱୟା, ତୀକ୍ଷ୍ଣ ଖୁରର ଧାର, ଦୂରତ୍ୱୟା ମାନେ ଦୂରଙ୍ଗମ, ଆଗକୁ ଯିବେ। ଦୁର୍ଗମ ପଥସ୍ତତ କବୟୋ ବଦନ୍ତି, ଦୁର୍ଗମ ପଥ ବୋଲି କବିମାନେ କହନ୍ତି। ଯାହା ନ କହୁଛେ ରବି, ଉହା କହୁଛେ କବି। ରାଣୀ ହଂସପୁରରେ ଯେମିତି ପ୍ରେମର ବର୍ଣ୍ଣନା କରିପାରିବେ, ସେମିତି ନିଜ ନିଜ ଭିତରେ ରାଷ୍ଟ୍ରର ଶତ୍ରୁ ଆକ୍ରମଣରେ ଆପଣଙ୍କର ଶବ୍ଦ ଶତ୍ରୁର ହୃଦୟକୁ ଆଘାତ ଦେଲା ଭଳିଆ ଶବ୍ଦ ବିନ୍ୟାସ ଆପଣ ମଧ୍ୟ କରିପାରିବେ। ଏ ଶକ୍ତି ଆପଣଙ୍କ ପାଖରେ ଅଛି। କିଏ କରିବ ସେ କଥାକୁ? ବର୍ତ୍ତମାନ ସବୁ କରିପାରିବା। ଶୃଙ୍ଗାର, ହାସ୍ୟ, କରୁଣ, ରୁଦ୍ର, ବୀର, ଭୟାନକ ସବୁ ରସ ଆମେ ହେବ। ଉପେନ୍ଦ୍ର ଭଞ୍ଜ କୋଉଠି ବସି ଗୋଟେ ଜାଗାରେ ଲେଖୁଥିଲେ। ମୁଁ ଜଣେ କବିକୁ କହିଲି ବୋଲି, ଆପଣଙ୍କର କବିତା ଆଉ ପ୍ରବନ୍ଧ, ମୋର ବିଶ୍ୱାସ ୟାର ପରବର୍ତ୍ତୀ ପୁସ୍ତକରେ ଏ କଥା ଲୋକାର୍ପଣ ହବ, ନିଶ୍ଚିତ ଭାବେ ଲେଖିବେ। ସେ କହିଲେ, କ'ଣ? ଗୋଟିଏ କଥା ଲେଖନ୍ତୁ, ଆପଣଙ୍କ ଗାଁରେ ବାପା ମାଙ୍କୁ କଷ୍ଟ ଦଉଥିବା ପୁଅ ବୋହୂ ଅଛନ୍ତି ନା ନାହିଁ? ଆଜି କବି, ଆପଣ କବିମାନଙ୍କୁ କହୁଛି। ଆପଣଙ୍କ ଗାଁରେ ଆପଣ ଦେଖୁଛନ୍ତି, ଆପଣଙ୍କ କଲୋନୀରେ, ଆପଣଙ୍କର ଗଳିରେ, ଆପଣଙ୍କ ଲେନ୍ରେ ଆପଣ ଦେଖୁଥିବେ, ବାପା ମାଙ୍କୁ, ଜୀବିତ ପିତା ମାତାଙ୍କୁ ଖାଇବାକୁ ନ ଦଉଥିବା ପୁତ୍ର ପୁତ୍ର ବଧୂମାନଙ୍କର ଅଭାବ ନାହିଁ। ସେଇମାନେ ମୃତ୍ୟୁ ପରେ ଯେତେବେଳେ ଗଙ୍ଗା କାର୍ଡ ଧରିକି ଆସିବେ, ସେଇମାନେ ଆସିଲା ପରେ ଯେତେବେଳେ ଆପଣଙ୍କୁ ଚଦର ଘୋଡ଼ିକି ନିମନ୍ତ୍ରଣ କରିବେ, ମୋ ବାପାର ଏକାଦଶାରେ ଭୋଜନ କରିବାକୁ ଆସିବେ, ସେତେବେଳେ ଆପଣ ହାତ ଯୋଡ଼ି କହିପାରିବେ, ଜୀବିତ ଅବସ୍ଥାରେ ତ ପିତାକୁ ତୁ ଶ୍ରଦ୍ଧା କରିନାହୁଁ, ତୃପ୍ତ କରିନାହୁଁ, ତୋର ତର୍ପଣ ଏବଂ ଶ୍ରାଦ୍ଧରେ ମୁଁ ଭୋଜନ କଲେ ମୋର ଆତ୍ମା ଅପବିତ୍ର ହବ, ଏଥିପାଇଁ ମୁଁ ତୋ ଘରକୁ ଯିବି ନାହିଁ? କିଏ କରିବ? ସାହିତ୍ୟ ଏପଟେ ଯଦି ସୃଷ୍ଟି ନ କରିବ, ଆମେ ଭୀଷ୍ମ ହବା ନାହିଁ। ଆମେ ପ୍ରତିବାଦ କରିବା। ଗୋଟାଏ ଜଟାୟୁ ପ୍ରତିବାଦ କଲା, ତାକୁ ରାମ ନିର୍ବାଣ ଦେଲେ। ଗୋଟାଏ ଭୀଷ୍ମ ପ୍ରତିବାଦ କଲେନି, ସେ ବାଣ ପାଇଲେ। ବାଣ ମାନେ ସରଶଯ୍ୟା ପାଇଲେ। ଆପଣ ଏବେ ବି ଜାଣିଛନ୍ତି, ପ୍ରତିବାଦ କରିବେ, ସେ ଶକ୍ତି ଆପଣଙ୍କୁ ପ୍ରଭୁ ଦେଇଛି। ଯଦି ଆପଣ ପ୍ରତିବାଦ କରିବେନି, କିଏ କରିବେ? ସମାଜରେ ବର୍ତ୍ତମାନ ବହୁତ ଅଜ୍ଞାନ ଚାଲିଛି। ଅନେକ ପ୍ରକାର ଲୋକଙ୍କୁ ବୁଝେଇ ଦିଆଯାଉଛି, ରାଷ୍ଟ୍ରହିତ କଥା ହୁଅନ୍ତୁ। ରାଷ୍ଟ୍ର ସମ୍ବନ୍ଧରେ ଆଉ ଅଧିକ କହିବେ, କାରଣ ବହୁତ କଥା ତାଙ୍କ ପ୍ରବନ୍ଧ ଭିତରେ ଆପଣ ପଢୁଥିବେ। ଆଜି ରାଷ୍ଟ୍ରରେ ଅନେକ ମତିଭ୍ରମ କରାଯାଉଛି, ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି। ଯୋଉ ଦେଶରେ ଆମେ ଜନ୍ମ ହୋଇଛୁ, ଛୋଟିଆ ଦେଶ ନୁହେଁ। ଜଣେ ଜଣେ ଆଚାର୍ଯ୍ୟ ଆଠଦଶଟା ବିଷୟରେ ଏମ୍ ଏ ମାନେ ଗଣ ସେ ଗବେଷକ ଥିଲେ, ବିଚାର ସେଇ ବିଚାରଧାରଣା ଥିଲେ। ଆଜି ସେ ଦେଶରେ କୋଉ କଥା କି? ଆଜି ଆମେ ସେଇ ଦେଶର ଲୋକ। ଆଜି ଯେ ବିଦେଶ ଫେରନ୍ତା ଡାକ୍ତର, ସେ ହେଉଛି ବଡ଼ ଡାକ୍ତର। ବିଦେଶୀ ଫେରନ୍ତା ଅଧ୍ୟାପକ ବଡ଼ ଅଧ୍ୟାପକ। ଆମ ଦେଶର ଅଧ୍ୟାପକ ଗୁଡ଼ିକ ଭଲ ନୁହନ୍ତି। କିଏ ବୁଝେଇছে କଥା? ଏ ଦେଶର ବିଚାରକୁ ନେଇ ଶସ୍ୟ କଣା ନେଇ ସାରିଲା ପରେ, ଚାଷୀଟି ଶସ୍ୟ ନେଇ ସାରିଲା ପରେ ଯୋଉ କଣ ଥାଏ, ତାକୁ ଅଦ ଭକ୍ଷଣ କରି କଣା ଋଷି ବୈଶେଷିକ ଦର୍ଶନ ଦେଲେ। ଏଇ ଦେଶର ଋଷି କଣ ଭାବୁଛନ୍ତି ଆପଣଙ୍କର ଅନ୍ୟମାନଙ୍କ ଠାରୁ ଏମିତି ସେମାନେ ବିଦେଶୀ ଜାଣିଛନ୍ତି, ଆମେ ସ୍ୱଦେଶୀ ଜାଣିନୁ? ସେଥିପାଇଁ କୁହାଯାଉଥିଲା, ଏଇ ଦେଶର ଯୋଉମାନେ ଗର୍ବ ଗୌରବ ଥିଲେ, ଇଏ ଚରିତ୍ର ଶିକ୍ଷା ଦଉଥିଲେ ଆମକୁ। କୋଉ ଚରିତ୍ର? ଚର ଗତି ଭକ୍ଷଣ, ଜୀବନର ଚର୍ଯ୍ୟା କଣ, ଲକ୍ଷ୍ୟ କଣ ବୁଝଉଥିଲେ। ଆଜି ଏକ ଦୁଃଖର କଥା, ସମୟକ୍ରମେ ଆମେ ଯେମିତି ଆମର ଐତିହ୍ୟ ପରମ୍ପରାକୁ ଭୁଲି ଯାଇଛୁ। ଆମର ଛୋଟିଆ ବର୍ଷ ନୁହେଁ, 196,53,122 ବର୍ଷ ଏଇ ସୃଷ୍ଟିର ବୟସ। ଆପଣ ପାଞ୍ଜି ଦେଖନ୍ତୁ, ଭାଇ ପାଞ୍ଜି ଦଉଥିଲେ, ସାରଳା ପାଞ୍ଜି, ଯୋଉମାନେ ପାଞ୍ଜି ଅଛନ୍ତି ଦେଖୁଛନ୍ତି ଆପଣ। ଆମେ 200 କୋଟି ପାଖାପାଖି ବର୍ଷ ଭିତରେ କେତେ ଉତ୍ଥାନ ପତନ, କେତେ ଆସିଛି, କେତେ ଯାଇଛି, ଆପଣ ଚିନ୍ତନ କରନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦୋଷ ବି ଆମ ପାଖରେ ଅଛି, ଯୋଉଥିପାଇଁ ଦେଶ କିଛି ଦିନ ପରାଧୀନ ହେଇଥିଲା। ବାବର ନିରାଶ ହେଇ ଫେରି ଯାଉଥିଲା ବେଳେ କହିଲା, ମୁଁ ଆଉ ଯୁଦ୍ଧ କରିପାରିବିନି ହିନ୍ଦୁ ରାଜାଙ୍କ ସହିତ। ସୈନ୍ୟ ମୋର ଆଘାତପ୍ରାପ୍ତ, ସୈନ୍ୟମାନେ ମୋ ପାଖରେ ନାହାନ୍ତି, ମୁଁ କୋଉଠୁ ପାଇବି? ତାକୁ ଆମ ଦେଶର ଜଣେ ଲୋକ ଶିଖେ ମନାଇ, ବୁଝିପାରୁଥିବେ ଆପଣ, ରାଜାଙ୍କ ଠାରୁ ଉପାଧି ପାଇବା, ରାଜାଙ୍କ ଠାରୁ ଜମି ପାଇବା, ଅର୍ଥ ପାଇବା ଲୋଭରେ କହିଲେ, ତାହେଲେ କ'ଣ ପାଇଁ ଆପଣ ଫେରି ଯାଉଛନ୍ତି? ନା, ଇଏ ଏଇ ଯୋଉ ସୈନ୍ୟମାନଙ୍କୁ ଆଘାତ ଦେବା କଷ୍ଟକର ବା ତାକୁ ପରାଜୟ କରିବା କଷ୍ଟକର। ହେଲେ ଆପଣ ଗୋଟିଏ ରାତିରେ ରହିଯାଆନ୍ତୁ, ଅପେକ୍ଷା କରନ୍ତୁ। ରାତିରେ ରକ୍ଷା କଲେ, ଛାତ ଉପରୁ ଉଠି ଯାଇ ଦେଖିଲେ ବହୁତ ରୋଷେଇ ହଉଛି, ରାତିରେ ଅନେକ ଜାଗା ନିଆଁ ଜଳୁଛି। କଣ ବୁଝୁଛନ୍ତି ତ? ବାବର ପଚାରିଲେ, ଅନେକ ଜାଗାରେ ନିଆଁ କାଇଁ ଜଳୁଛି? ଗୋଟେ ଜାଗାରେ ରୋଷେଇ କଲେ ତ ଖାଇପାରନ୍ତେ। କହିଲେ, ଆଜ୍ଞା, ଏମାନଙ୍କ ଭିତରେ ଜାତି ପ୍ରଥା ଅଛି। ବଢେଇ ଖାଦ୍ୟ ତନ୍ତି ଖାଇବନି, ତନ୍ତି ଖାଦ୍ୟ ବ୍ରାହ୍ମଣ ଖାଇବନି, ବ୍ରାହ୍ମଣ ଖାଦ୍ୟ ହରିଜନ ଖାଇବନି। ତାର ଜାତି ପ୍ରଥା ଅଛି। କହିଲା, ବାଟ ମିଳିଗଲା, ଆଉ ଦରକାର ନାହିଁ। ଜୟ ପରାଜୟରେ ମାନେ ଏମାନଙ୍କ ଭିତରେ ଆଉ ଟିକେ ଜାତି ପ୍ରଥାର ଅତ୍ୟଧିକ ହୁଳା ଲଗେଇଦେଲେ ଏମାନେ ପରସ୍ପର ଭିତରେ ଲଢେଇ ଲାଗିବେ। ଦରକାର ନାହିଁ। ଇଏ ସେମାନେ ନିଜେ ନିଜେ ଲାଗିଯିବେ, ଆଉ ଦରକାର ନାହିଁ କିଛି। ଆଜି ଆମେ ମଧ୍ୟ ସେଇଭଳି ବିଚାରଧାରା ଭିତରେ ଅଛୁ। ମଣିଷକୁ ଭଲ ପାଇବା ଶିଖିନାହୁଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୋଟେ କବି ଯିଏ ଜନ୍ମରୁ ଅନ୍ଧ ଏବଂ ଜାତିରେ କନ୍ଧ ଥିଲେ, ତାର ଭାଷାକୁ ନେଇ ଆମେ ଗର୍ବ ସ୍ୱୀକାର କରୁଛୁ। ବନ୍ଧୁ, ଥରେ ଚିନ୍ତା କରିଛନ୍ତି, ସେ କେତେ ସୁନ୍ଦର କଥାଟି ଲେଖିଛନ୍ତି। ଯଦି ଜଗତ ଉଦ୍ଧାର ହେଇଯିବ, ମୁଁ କାହିଁ ନର୍କରେ ପଡ଼ିବି? ଜଗତ ଭିତରେ ମୁଁ ନା ଜଗତ ବାହିରେ ମୁଁ? ଥରେ ଚିନ୍ତନ କରନ୍ତୁ, ସେ କେତେ ସୁନ୍ଦର କଥାଟିଏ ଲେଖିଲେ। ଜଗତର ଉଦ୍ଧାର ମୁଁ ଆଶା କରିବି, କିନ୍ତୁ ତା ଭିତରେ ବି ମୋ ଉଦ୍ଧାରର ସ୍ୱାର୍ଥ ବି ଅଛି। ମୁଁ ଏଡ଼େ ବଡ଼ ପରାର୍ଥୀ ନୁହେଁ ଯେ କେବଳ ଅନ୍ୟମାନଙ୍କର ମଙ୍ଗଳ ଚାହିଁବି, ମୋର ଚାହୁଁନାହିଁ। କିନ୍ତୁ ମୁଁ ଏପରି ଚାହୁଁଛି, ସେଥିରେ ସମସ୍ତଙ୍କ ଭିତରେ ମୋର ମଧ୍ୟ ସ୍ୱାର୍ଥର ପୂର୍ଣ୍ଣ ହେଉଛି। ସର୍ବେ ଭବନ୍ତୁ ସୁଖିନଃ କହିଲା ବେଳେ ସମସ୍ତଙ୍କ ଭିତରେ ମୁଁ ନା, କିନ୍ତୁ ଅନ୍ୟମାନଙ୍କର ମଙ୍ଗଳରେ ମୁଁ ମଙ୍ଗଳ ଚିନ୍ତା କରୁଥିଲି, ମୋର ମଙ୍ଗଳରେ ଅନ୍ୟମାନଙ୍କର ମଙ୍ଗଳ ମୁଁ ଚିନ୍ତା କରୁନଥିଲି। ଏଭଳି ଅନେକ ଜିନିଷ ଅଛି। ମୁଁ ଆପଣଙ୍କୁ ଏ ଉଦାହରଣ ଦେଲେ ଯଥେଷ୍ଟ ଅଛି। ଆମ ଭିତରେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବିଭେଦ କରିଦିଆଗଲା। ଏ ବିଭେଦ ଭିତରେ ଭେଦ ସୃଷ୍ଟି କରୁଥିବା ଲୋକଙ୍କୁ ଚିନ୍ତନ କରିବା। ଆମେ ଗୋଟିଏ କଥା ଚିନ୍ତନ କରିବା, ଆମେ ଭାରତୀୟ, ଆମେ ହଉଛୁ ଆର୍ଯ୍ୟାବର୍ତ୍ତର ମଣିଷ। ଆମ ଭିତରେ ଗୋଟାଏ ଚିନ୍ତନ ହଉଛି କଣ? ବୟମ ରାଷ୍ଟ୍ରେ ଜାଗୃୟାମଃ ପୁରୋହିତା। ବେଦର ମନ୍ତ୍ର କହିଲେ ମୁଁ ରାଷ୍ଟ୍ରର ପୁରୋହିତ, ରାଷ୍ଟ୍ରକୁ ଗଲି। ମାତା ଭୂମି ପୁତ୍ରୋହଂ ପୃଥିବ୍ୟା, ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ମୁଁ ଛୋଟିଆ ଛୋଟିଆ କାହାର ପୁତ୍ର ନୁହେଁ, ମୁଁ ଭୂମିର ପୁତ୍ର, ପୃଥିବୀ ମୋର ମା। ଏଭଳି ଯେତେବେଳେ ବିଶାଳ ଚିନ୍ତନ ଆପଣ କରିବେ, ସେତେବେଳେ ଛୋଟିଆ ଛୋଟିଆ କଥାରେ ଆପଣ ପଢିବେ। ଆଉ ସବୁଠାରୁ ବଡ଼ କଥା ହଉଛି, ବର୍ତ୍ତମାନ ଗୋଟେ ବଡ଼ ଅଜ୍ଞାନ ଦେଖିଥିବେ ଯେ ଜଣେ ଗଲା ପରେ ତା ବିରୁଦ୍ଧରେ ବିପଦ କହିବ ନା କଣ? ଏଇଟା ଗୋଟେ ଭାବୁଛି ଗୋଟେ କେମିତି ଗୋଟେ ନିଜର ରକ୍ତ ଭଳିଆ ମିଶିଗଲେ ନା କଣ? ସମ୍ମୁଖରେ ଭଲ ପ୍ରଶଂସା, ଆପଣ ଭଳିଆ ଲୋକ କେହି ନାହାନ୍ତି। ଗଲା ପରେ ବିପଦ ଯଦି ନ କହିବୁ, ତାହେଲେ ପଣ୍ଡିତ ବୋଲି ପ୍ରମାଣିତ ନୁହେଁ। ସକାଳୁ ସକାଳୁ ଜଣେ ଜମିଦାର ଘରେ 2 ଜଣ ପଣ୍ଡିତ ପହଞ୍ଚିଲେ। ସଂକ୍ଷେପରେ କହୁଛି, ଗୋଟିଏ 2 ମିନିଟରେ। ସେ ପଣ୍ଡିତ 2 ଜଣଙ୍କର ବହୁତ ଜ୍ଞାନ, କିନ୍ତୁ ରାଗିକି ଉଠି ସେ ଜମିଦାରକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଗାଳିଲେ। ଭଦ୍ରତା ଶିଖିନ, ଅତିଥି ସତ୍କାର ଶିଖିନ, ଆମକୁ ଡାକି ଆଣି ଏହା ଦଉଛ। ସରିଲା ପରେ ସେ ହାତ ଯୋଡ଼ି କହିଲା, କହିଲା, ଆଜ୍ଞା ଆପଣ କଣ ମୁଁ ଜାଣିନଥିଲି। ମୁଁ ଏ ଭାଇଙ୍କୁ ପଚାରିଲି ସିଏ କିଏ, ସେ କହିଲେ ଗଧ। ଏକୁ ପଚାରିଲି ସିଏ କିଏ, ସେ କହିଲେ ବଳଦ। ଆଉ ଗଧ ବଳଦ ପାଇଁ କଣ ଭାତ ଡାଲି ରଖିଥାନ୍ତି ନା? ଗଧ ବଳଦ ପାଇଁ ଯାହା ରଖିବା କଥା ମୁଁ ରଖିଛି ନା। ଆଉ ମୁଁ ତା ବୁଝିପାରୁଛନ୍ତି ତ? ଅନ୍ତତଃ ପକ୍ଷେ କବିମାନଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ଅନ୍ୟକୁ ନିନ୍ଦା ନ କରି ପ୍ରଶଂସା କରନ୍ତୁ। ଦେଖିବେ, ପ୍ରଶଂସାର ଗାର ଏତେ ବଢେଇ ଦେବେ ଯେ ଅନ୍ୟମାନେ ଆପଣଙ୍କ ପାଖରେ ଛୋଟ ହେଇପାରିବେ ନାହିଁ। ମଦନ ମୋହନ ମାଲବ୍ୟକୁ ଜଣେ ପଚାରିଲେ, ତାଙ୍କ କ୍ଲାସରେ ପଚାରିଲେ, ଏମିତି ଅନେକ ଲୋକଙ୍କର ମହାତ୍ମା କଥା କହନ୍ତି, 6 ଇଞ୍ଚ ଲୋକର ଗାରକୁ ନଲିଭେଇ କେମିତି ଛୋଟ କରିବା? ସେ କହିଲେ, ସାର୍ ଚକ୍ଟା ଦେବି କି? ଚକ୍ଟା ନେଲା ପରେ ତା ପାଖରେ 12 ଇଞ୍ଚ ଲୋକର ଗାରଟି ଟାଣିଦେଲେ, ଆପେ ଆପେ ଛୋଟ ହେଇଗଲା। ଅନ୍ୟକୁ ଲିଭେଇକି ବଡ଼ ହୁଅନ୍ତୁ ନାହିଁ, ବରଂ ଅନ୍ୟମାନଙ୍କ ସମ୍ମାନ ସହିତ, ପ୍ରତିଭା ସହିତ ଆପଣ ଏତେ ପ୍ରତିଭାତ ହୁଅନ୍ତୁ, ସ୍ୱୟଂ ସେ ନିଜକୁ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବ। ଏ କ୍ଷେତ୍ରରେ ଯେତେବେଳେ ଆମେ ଅନ୍ୟକୁ ଉତ୍ସାହ ଦେବା, ପ୍ରେରଣା ଦେବା, ଆପଣ ବଢିଆ ଲେଖୁଛନ୍ତି, ଭଲ ଲେଖୁଛନ୍ତି, ଟିକେ ଏଇଠି ବଦଳେଇ ଦେଇ ଏଇଟା ଲେଖିଲେ ଭଲ ହୁଅନ୍ତା, ଏଇ ଶବ୍ଦ ଜାଗାରେ ଏଇ ଶବ୍ଦଟା ଲେଖିଲେ ଭଲ ହୁଅନ୍ତା, ସେ ଉତ୍ସାହିତ। ଚେଷ୍ଟା କରନ୍ତୁ। ଆମେ ଅନ୍ୟର ଜ୍ଞାନ ବୃଦ୍ଧି ଦ୍ୱାରା ଆମ ସମାଜର ଅଜ୍ଞାନ ଦୂର ହେଉଛି। ସମାଜର ଅନେକ କ୍ଷେତ୍ରରେ ବର୍ତ୍ତମାନ ଅନ୍ୟାୟ ହେଉଛି। କିଏ ସ୍ୱର ଉତ୍ତୋଳନ କରିବ? ଆମେ ସବୁ ନୀରବରେ ବସିଛୁ। ଆମେ ସମସ୍ତେ ଯେମିତି ଗୋଟେ ଗୋଟେ ଭୀଷ୍ମ ହେଇଯାଉଛୁ। ମୋର ପ୍ରାର୍ଥନା ଆପଣଙ୍କୁ, ପ୍ରତିବାଦ କରନ୍ତୁ। ଯାହା ପଢୁଛୁ କିଛି ତାଙ୍କର ତ ଏମିତି ଖବରକାଗଜରେ ପଢିଥିଲି, ଆଉ କିଛି ମଧ୍ୟ ଏଇ ପୁସ୍ତକରୁ ପଢିଛି। ଶବ୍ଦର ବିନ୍ୟାସ ଏମିତି କରାଯାଇଛି ବହୁତ ସୁନ୍ଦର ଭାବରେ, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ। ଯଦି ଶବ୍ଦଟା ମୋ ଭିତରେ ଜାଗରଣ ସୃଷ୍ଟି ନ କଲା, ତେଣୁ ସେଥିପାଇଁ କବିମାନଙ୍କୁ ଅନୁରୋଧ କରୁଛି, ଶବ୍ଦ ସଂଯୋଜନା ଏପରି କରନ୍ତୁ, ଜଣେ ସାଧାରଣ ଲୋକଟେ ବି ବୁଝିପାରୁଥିବ, ତା ଭିତରେ ଗୋଟେ ଚେତନା ଆସୁଛି। ଆପଣ ଜାଣିଛନ୍ତି, ବସ୍ତ୍ରରୁ ମଇଳା ସଫା ନ ହେବା ପର୍ଯ୍ୟନ୍ତ ଆପଣ ରଙ୍ଗ ଦେଇପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସେ ଦୋଷ ଗୁଡ଼ିକ ଯାଇନାହିଁ, ଆମେ ଗୁଣର ଧାରଣ କରିବା କେମିତି? ସତ୍ୟର ପଥରେ ଗଲାବେଳେ ନିଶ୍ଚିତ ଗାଳି ଶୁଣିବ। ତାହା ତ ତପସ୍ୟା। ତପସ୍ୟା ମାନେ ନୁହେଁ କଣ୍ଟାରେ ଶୋଇବା, ନିଆଁରେ ଚାଲିବା, ଜଳରେ ବୁଡ଼ିବା, ଇଏ ତପସ୍ୟା ନୁହେଁ। ଦ୍ୱନ୍ଦ୍ୱ ସହନଂ ତପ। ଧର୍ମ ମାର୍ଗରେ, ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ ଅନ୍ୟକୁ ଉଦ୍ଭାସିତ କରୁଥିଲା ବେଳେ, ଅନ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରୁଥିଲା ବେଳେ ଯଦି ସମାଜରୁ ଗାଳି ଆସୁଛି, ସମାଜରୁ ନିନ୍ଦା ଆସୁଛି, ପରିହାସ ଆସୁଛି, ଯଦି ବାଧା ସୃଷ୍ଟି ହେଉଛି, ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଆପଣ ତାକୁ ଗ୍ରହଣ କରନ୍ତୁ। ମୋତେ କିଏ ଭଲ ପାଉ ନ ପାଉ, କିନ୍ତୁ ଭଲ ନଥିବା ଲୋକଙ୍କୁ ଭଲ କରିବାରେ, ଭୁଲ ମାର୍ଗରେ ଯାଉଥିବା ଲୋକଙ୍କୁ ଭଲ କରିବାରେ ମୋ କଲମ କାମ କରିବ। ସମାଜରେ ଏସଣାକୁ ଦୂର ନ କଲେ ଆପଣ ବଦଳେଇ ପାରିବେ ନାହିଁ। ଆପଣ ଏସଣା ପଛରେ ପଡ଼ନ୍ତୁ ନାହିଁ। ଆଶା କରୁଛି, ଗଲା ପରେ ବହୁ ଲୋକ ମନେ ପକେଇବେ ଆପଣଙ୍କୁ। କେତେବେଳେ ମନେ ପକେଇବେ? ଯେତେବେଳେ ଆପଣ ସମାଜରେ କିଛି କାର୍ଯ୍ୟ କରିଥିବେ। ସର୍ବେ ଭବନ୍ତୁ ସୁଖିନୋ ମଣି କାହିଁକି ରେକର୍ଡ ବଜେଇବା? ପଡ଼ିଶା ଘରର ସୁଖ ମୁଁ ଚାହିଁନାହିଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପଡ଼ିଶା ଘର ପାଖରେ 5 ଘଣ୍ଟା ସମୟ ଦେଇନି, କାହାକୁ ନେଇ ଡାକ୍ତରଖାନାରେ 2 ଘଣ୍ଟା ସମୟ ଦେଇନି। ମୁଁ କଥାରେ କହିବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭଗବାନ କହିବେ, ପ୍ରକୃତ ଛଳନାଧାରୀ ଇଏ, ଇଏ ଯାହା କହୁଛି ତାର ବିପରୀତ କାମ କରୁଛି। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, କିଛି କରିବା ଆରମ୍ଭ କର। ଆମଠାରୁ ଆରମ୍ଭ ହଉ। ସେତେବେଳେ ହଉ, ମୋର ପଡ଼ିଶା ଘର ଲୋକକୁ, ମୋର ଗ୍ରାମକୁ, ମୋର ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ କେତେ କାମ କରିଛି, ମୋର ଅର୍ଥ କେତେ କାମ ଲାଗିଛି, ମୋର ଶକ୍ତି କେତେ କାମରେ ଲାଗିଛି, ମୋ ପାଖରେ ଯୋଉ ଶକ୍ତି ସାମର୍ଥ୍ୟ ଅଛି, ମୋର ଶାରୀରିକ ଶକ୍ତି, ମାନସିକ ଶକ୍ତି କେତେ ଅନ୍ୟମାନଙ୍କୁ ଲାଗିଛି। ସେତେବେଳେ ମୁଁ ଚିନ୍ତନ କରିବି ଯେ ମୋର ମୋର ସମାଜରୁ ଥିବା ଅଭାବକୁ ଦୂର କରିବା ପାଇଁ ମୋର ପ୍ରକୃତ ଅଂଶ କେତେ। ଏଭଳି ଚିନ୍ତନ, ଏଭଳି ଲେଖା, ଏଇଭଳି କଥା ଯେତେବେଳେ ଆସିବ, ମୋର ବିଶ୍ୱାସ ଆପଣ ସେବକଟିଏ ହୁଅନ୍ତୁ। ଆପଣ ଅନ୍ୟମାନଙ୍କର ଦୁଃଖ ପାଖରେ ନଇଁ ଯାଆନ୍ତୁ, ଅନ୍ୟ ପାଖରେ କଷ୍ଟ ପାଖରେ ନଇଁ ଯାଆନ୍ତୁ, ଆପଣଙ୍କର ଶବ୍ଦ ବାହାରି ଆସୁ।